କ'ଣ ପାଇଁ ମହାପ୍ରଭୁଙ୍କ ବେକର ତୁଳସୀ ମାଳ ହାତୀର ଶୁଣ୍ଢରେ ଲଗାଇଦେଲେ? ଏହି ସତ୍ୟ ଘଟଣାଟି ଥିଲା ପୁରୀ ରାଜାଙ୍କର ସବୁଠାରୁ ପ୍ରିୟ ହାତୀ ଶଙ୍ଖପାଳର। ରଥଯାତ୍ରା ସମୟରେ ସେ ସବୁଦିନ ମହାପ୍ରଭୁଙ୍କ ରଥ ଆଗରେ ଚାଲୁଥିଲା। କିନ୍ତୁ ବର୍ଷେ ରଥଯାତ୍ରା ସରିବା ପରେ ସେହି ହାତୀଟି ହଠାତ୍ ଅସୁସ୍ଥ ହୋଇପଡ଼ିଲା ଏବଂ ସେ ଜଳ କିମ୍ବା ଖାଦ୍ୟ କିଛି ବି ଗ୍ରହଣ କଲା ନାହିଁ। ବଡ଼ ବଡ଼ ବୈଦ୍ୟ ଆସିଲେ, ବହୁତ ଚିକିତ୍ସା କରାଗଲା, କିନ୍ତୁ ସବୁ ବିଫଳ ହେଲା। ହାତୀଟି କେବଳ ଶ୍ରୀମନ୍ଦିରର ପତିତପାବନ ବାନାକୁ ଚାହିଁ ତାର ବଡ଼ ବଡ଼ ଆଖିରୁ ଲୁହ ଗଡ଼ାଉଥିଲା। ରାଜା ବୁଝିଗଲେ ଯେ ଏହା କୌଣସି ରୋଗ ନୁହେଁ, ବରଂ ନିଜ ପ୍ରଭୁଙ୍କୁ ଟିକେ ପାଖରୁ ଦେଖିବା ପାଇଁ ଏକ ପଶୁର ଆକୁଳତା। ରାଜାଙ୍କ ଆଦେଶରେ ସେହି ଦୁର୍ବଳ ହାତୀକୁ ବହୁତ କଷ୍ଟରେ ସିଂହଦ୍ୱାର ସାମ୍ନାକୁ ଅଣାଗଲା। ଠିକ୍ ସେହି ସମୟରେ ମହାପ୍ରଭୁଙ୍କ ମନ୍ଦିର ଭିତରୁ ଜଣେ ସେବାୟତ ବଡ଼ଦାଣ୍ଡକୁ ଆସିଲେ, ଯାହାଙ୍କ ହାତରେ ମହାପ୍ରଭୁଙ୍କ ଗଳାର ଏକ ବେଢ଼ା ମାଳା ଥିଲା। ସେ ଯେତେବେଳେ ସେହି ପବିତ୍ର ମାଳାକୁ ହାତୀର ଶୁଣ୍ଢରେ ଲଗାଇଦେଲେ, ସେତେବେଳେ ହାତୀଟି ଆନନ୍ଦରେ ଚିତ୍କାର କରି ଉଠିଲା। ପ୍ରଭୁଙ୍କ ପ୍ରସାଦ ପାଇବା ମାତ୍ରେ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ମନ୍ଦିର ଆଡ଼କୁ ଚାହିଁ ମୁଣ୍ଡ ନୁଆଇ ପ୍ରଣାମ କଲା। ସତରେ କାଳିଆର ଭକ୍ତି ଆଗରେ ମଣିଷ କ'ଣ, ପଶୁ ବି ହାର ମାନିଯାଏ। ଏହି ଅଲୌକିକ ଭକ୍ତି ପାଇଁ କମେଣ୍ଟରେ ଲେଖନ୍ତୁ "ଜୟ ଜଗନ୍ନାଥ" ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।